ଭିତରେ କବାଟ କେଳି ବାଡ଼େଇଲେ ଦୁଇ ଗୁରୁତର। ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ଥିତ ଟ୍ରକ୍ ମାଲିକ ସଂଘରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ ଆଜି ସମ୍ପ୍ରତି ଗୋଷ୍ଠୀ ସଂଘର୍ଷରେ ପରିଣତ ହୋଇଛି। ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶ୍ୱକର୍ମା ପୂଜା ଭୋଜି କରିବାକୁ ଯାଇ ସଂଘର କର୍ମକର୍ତ୍ତାମାନେ ପଞ୍ଚଲିଙ୍ଗେଶ୍ୱର ସ୍ଥିତ ହୋଟେଲ ହୋଲିଷ୍ଟିକ୍ ବ୍ଲୁରେ ଭୋଜିରେ ଆୟୋଜନ କରାଯାଇଥିଲା, କିନ୍ତୁ ହଠାତ୍ 10-12 ଜଣ ଯୁବକ ଉକ୍ତ ହୋଟେଲରେ ଅବାଧରେ ପଶି କବାଟ ଖେଳିବା ପରେ ସଂଘର କର୍ମକର୍ତ୍ତାମାନଙ୍କୁ ଅତିରିକ୍ତ ଆକ୍ରମଣ କରିଥିଲେ। ନିସ୍ତୁକ ମାର ଖାଇ ସଂଘର ସମ୍ପାଦକ ଶାନ୍ତନୁ ବିଶ୍ୱାଳ ଓ କୋଷାଧ୍ୟକ୍ଷ ଜଗବନ୍ଧୁ ବେହେରା ଅତ୍ୟନ୍ତ ଗୁରୁତର ଥିବାବେଳେ ଅଜିତ ଅରଫ ଗୁରାପତି ଓ ଅନ୍ୟ ସଦସ୍ୟମାନେ ଆହତ ହୋଇଛନ୍ତି। ତେଣୁ ଖବର ପାଇ ପୁଲିସ ଘଟଣାସ୍ଥଳେ ପହଞ୍ଚି ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରି ତଦନ୍ତ ଚଳାଇଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳା ନ୍ୟୁଜ୍।